ବିନା ପିଆଜ ରସୁଣରେ ମୁଗ ଡାଲି ମନ୍ଦିର ଷ୍ଟାଇଲରେ। ଆସନ୍ତୁ ଦେଖିବା ଆଜି ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରୁଛି, କେମିତି କଲେ ପୁରା ମନ୍ଦିର ସ୍ୱାଦରେ ଆମେ ମୁଗ ଡାଲି ବନେଇ ପାରିବା। ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ବ୍ରହ୍ମପୁର ଷ୍ଟାଇଲ୍ ରୋଷେଇକୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ରେସିପି ହେଉଛି ମନ୍ଦିର ଷ୍ଟାଇଲରେ ମୁଗ ଡାଲି ପ୍ରେସର କୁକରରେ, ସେଟା ବି ବିନା ପିଆଜ ରସୁଣରେ। ଆପଣ ଦେଖୁଥିବେ, ମୁଁ ସବୁ ଏଠି ଇନଗ୍ରିଡ଼ିଏଣ୍ଟ ପ୍ରସ୍ତୁତ କରିଦେଇଛି ଆଉ ସ୍କ୍ରିନ୍ରେ ବି ସବୁ ଇନଗ୍ରିଡ଼ିଏଣ୍ଟ ନାଁ ବି ଲେଖିଦେଇଛି। ଆପଣ ଏଠି ତେଲ କିମ୍ବା ଘିଅ ୟୁଜ୍ କରିପାରନ୍ତି। ଏଥିରେ ମୁଁ ଘିଅ ୟୁଜ୍ କରୁଛି। ମନ୍ଦିର ଷ୍ଟାଇଲ୍ ଯଦି ସ୍ମେଲ୍ ଆଉ ଟେଷ୍ଟ ଆପଣଙ୍କୁ ଦରକାର, ତାହେଲେ ଆପଣ ଘିଅ ଯଦି ପକାଇବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଠି ଆପଣ ଦେଖୁଥିବେ, ମୁଁ ମୁଗ ଡାଲିଟାକୁ ଟିକେ ଭାଜି ଦେଇଛି। ଟିକେ ଭାଜିଦେଲେ ତା'ର ସ୍ମେଲ୍ ଆଉ ଟେଷ୍ଟ ଦୁଇଟା ଯାକ ଭଲ ଲାଗିବ। ତାପରେ ଆପଣ ଧୋଇପାରନ୍ତି। ଆଗରୁ ଧୋଇବେନି, ଧୋଇବା ପୂର୍ବରୁ ଆପଣ ଟିକେ ଭାଜିଦେବେ। ଏଠି ଆମର ପ୍ରେସର କୁକରଟା ଗରମ ହେଇକି ଆସିଲାଣି। ମୁଁ ଏଥିରେ ଘିଅ ପକାଇ ଦେଇଛି। ଆପଣ ଘିଅ ନହେଲେ କୌଣସି ପ୍ରକାର ଅଏଲ୍ ବି ୟୁଜ୍ କରିପାରନ୍ତି। ତାପରେ ଆପଣ ତାପରେ ଜିରା ପକାଇଦେବେ। ଆଉ ଏଇଠି ଦେଖୁଥିବେ, ମୁଁ ସୋରିଷ, ପାନମଧୁରୀ, ମେଥି, ରେଡ଼୍ ଚିଲି ପକାଇଛି। ଏଇଟା ଭଲ ଲାଗିବ। ନହେଲେ ଗ୍ରୀନ୍ ଚିଲି ବି ପକାଇ ପାରନ୍ତି। ଆଉ ଭୃସଙ୍ଗ ପତ୍ର, ମୁଁ ଏ ସବୁ ଯାକ ପକାଇ ଦେଇଛି। ସେଇଟା ଟିକେ ପକାଇ ସାରିଲା ପରେ ଆପଣ ହିଙ୍ଗୁ ଟିକେ ପକାଇଦେବେ। ଆଉ ହିଙ୍ଗୁ ପକାଇଲେ ଟେଷ୍ଟ ବି ଭଲ ଆସିବ, କାହିଁକିନା ଆମର ଏଇଟା ବିନା ପିଆଜ ରସୁଣ ରହୁଛି ଆଉ ସ୍ମେଲ୍ ବି ଭଲ ଆସିବ। ଡାଇଜେସନ୍ରେ ବି ଆପଣଙ୍କୁ କାମ ଦେବ ହିଙ୍ଗୁଟା। ଏଠି ଧୁଆ ହେଇଥିବା ମୁଗ ଜାଇଟାକୁ ଆପଣ ପକାଇଦେବେ। ତାପରେ ଆପଣ ପାଣି ଯେତିକି ଆପଣ ଦେଖିବେ, ଆପଣଙ୍କୁ କେତିକି ମୋଟା ଦରକାର, ପତଳା ଦରକାର, ତା ଅନୁସାରେ ଆପଣ ପାଣି ପକାଇଦେବେ। ଆଉ ତାପରେ ମୁଁ ଏଠି ଗୋଟେ ଟମାଟୋ ପକାଇଛି ଆଉ ଟିକେ ଟମାଟୋ ପ୍ୟୁରି ପକାଇଛି। ଆପଣ କେଉଁଟା ଗୋଟେ ବି ପକାଇ ପାରନ୍ତି କିମ୍ବା ଦୁଇଟା ଯାକ ବି ପକାଇ ପାରନ୍ତି। ତାପରେ ହଳଦୀ ଆଉ ଲୁଣ ଆଉ ମୁଁ ଟିକେ ଚିନି ଟେଷ୍ଟ ପାଇଁ ପକାଇଛି। ଆପଣ ଯଦି ଖାଉନାହାନ୍ତି ଚିନି, ତାହେଲେ ଆପଣ ସ୍କିପ୍ କରିପାରନ୍ତି। ତାପରେ ଆପଣ ଏଇଟା medium to low to medium ଫ୍ଲେମ୍ରେ ଆପଣ 10 ମିନିଟ୍ ପାଇଁ ରଖିଦେବେ। ତାପରେ ଦୁଇଟାରୁ ତିନିଟା ସିଟି ପରେ ଆପଣ ବାହାର କରିଦେବେ। ଏଠି ଆମର ମୁଗ ଡାଲି ରେଡ଼ି ହେଇଯାଇଛି। ବାସ୍, 10 ମିନିଟ୍ରେ ଆମର ବିନା ପିଆଜ ରସୁଣରେ ମନ୍ଦିର ଷ୍ଟାଇଲରେ ମୁଗ ଡାଲି ରେଡ଼ି ହେଇଯାଇଛି। ଆପଣ ଯଦି ଚାହୁଁଛନ୍ତି, ଆପଣ ଏଥିରେ ଧନିଆ ପତ୍ର ବି ପକାଇ ପାରନ୍ତି। ମୁଁ ଏଇଟା ସ୍କିପ୍ କରିଦେଇଛି, କାହିଁକିନା ମୋ ପାଖରେ ନଥିଲା। ରହୁଛି, ଜୟ ଜଗନ୍ନାଥ। ପୁଣି ଥରେ ଦେଖାହେବ ଆଉ ଗୋଟେ ଭିଡ଼ିଓରେ।